ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ତଥା ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଶିଖିବା ଯେ ପରମେଶ୍ୱରଙ୍କର, ପ୍ରଭୁଙ୍କର ପ୍ରଶଂସା କିପରି ଭାବରେ କରିବା, ତାହା ଆଜି ଆମେ ଶିଖିବା। ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରଭୁଙ୍କର ପ୍ରଶଂସା କେମିତି ଭାବରେ କରିବା, ତାହା ଆଜି ଆମେ ଶିଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 103ର 1ରେ ଲେଖାଯାଏ, ପ୍ରଭୁଙ୍କର ପ୍ରଶଂସା ଆତ୍ମାରେ କରିବାର ଆବଶ୍ୟକ ରହିଅଛି। ଦ୍ୱିତୀୟରେ ଆମେ ଦେଖିବା, ଗୀତ ସଂହିତା 9 ତାର 1ରେ ଲେଖାଯାଏ ଯେ ସର୍ବାନ୍ତକରଣରେ ପ୍ରଭୁଙ୍କର ପ୍ରଶଂସା କରିବା ଉଚିତ। ଏହି ଶାସ୍ତ୍ରାଂଶରେ ଏଭଳି ଲେଖାଯାଏ, ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟରେ ଆମେ ଦେଖୁଛୁ ଯେ ସର୍ବାନ୍ତକରଣରେ ଈଶ୍ୱରଙ୍କର ଆମେ ଆରାଧନା ବା ପ୍ରଶଂସା କରିବାର ଆବଶ୍ୟକ ରହିଅଛି। ତୃତୀୟରେ ଦେଖିବା, ଯାହାକି ଆପଣ ପାଇବେ ଗୀତ ସଂହିତା 47ର 7ରେ ଲେଖାଯାଏ, ସୁବୋଧ ଗମ୍ୟ ସହିତ ଆମେ ଈଶ୍ୱରଙ୍କର ପ୍ରଶଂସା କରୁଛୁ, ତାହା ଆମେ ନିଜେ ବୁଝିବାର ଅଛି ଯେ ତେବେ ଯାଇ ଆମେ ଈଶ୍ୱରଙ୍କର ପ୍ରଶଂସା କରିପାରିବାର କିଛି ଗୋଟେ ମହତ୍ତ୍ୱ ରହିପାରିବ। ତେଣୁକରି ଆମେ ତୃତୀୟ ଷ୍ଟେପ୍ରେ ଦେଖୁଛୁ ଯେ ଈଶ୍ୱରଙ୍କର ପ୍ରଶଂସା କରିବାକୁ ହେଲେ ଆମେ ବୁଝିଥିବାର ଅଛି ଯେ ଈଶ୍ୱରଙ୍କର ପ୍ରଶଂସା ଆଉ କାହିଁକି କରିବାର ଉଚିତ, କିପରି କରିବାର ଉଚିତ, କେତେବେଳେ କରିବାର ଉଚିତ, ତାହା ଆମେ ନିହାତି ଭାବରେ ଜାଣିବାର ଆବଶ୍ୟକ ରହିଅଛି। ଚତୁର୍ଥରେ ଆମେ ଦେଖୁଛୁ, ଯାହାକି ଲେଖାଯାଏ ଗୀତ ସଂହିତା 63ର 3 ଏବଂ 119ର 171 ପଦରେ ଲେଖାଯାଏ, ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଆମକୁ ଓଷ୍ଠ ଦେଇଅଛନ୍ତି ତାଙ୍କରି ଆରାଧନା କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ସେହି ଓଷ୍ଠ ମାଧ୍ୟମରେ ଆମେ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଛି। ପଞ୍ଚମରେ, ଯାହାକି ଗୀତ ସଂହିତା 51ର 15 ଲେଖାଯାଏ, ମୁଖ ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରିବା। କିପରି ଈଶ୍ୱରଙ୍କର ପ୍ରଶଂସା କରିବା? ଈଶ୍ୱରଙ୍କର ପ୍ରଶଂସା ଆମେମାନେ ଆପଣା ଆପଣା ମୁଖ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଛି। ଷଷ୍ଠରେ କିପରି ଆମେ ଈଶ୍ୱରଙ୍କର ଆରାଧନା କରିବାର ଆବଶ୍ୟକ ଅଛି, ପ୍ରଶଂସା କରିବାର ଆବଶ୍ୟକ ରହିଛି? ଆନନ୍ଦରେ, ଯାହାକି ଗୀତ ସଂହିତା 63ର 5ରେ ଲେଖାଯାଏ, ଈଶ୍ୱରଙ୍କର ପ୍ରଶଂସା କରିବାକୁ ହେଲେ ଆନନ୍ଦରେ ପ୍ରଶଂସା କରିବାର ଆବଶ୍ୟକ ରହିଅଛି। କିଛି ଲୋକ ଏମିତି ଆରାଧନା କରନ୍ତି ଯେ ପୁରା ଘୁମେଇକି ରହିଯାଇଥାନ୍ତି, କିନ୍ତୁ ଆରାଧନା କରିବା ସମୟରେ, ପ୍ରଭୁଙ୍କର ପ୍ରଶଂସା କରିବା ସମୟରେ ଆମେ ଆନନ୍ଦର ସହିତ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଅଛି। ତେଣୁ ପ୍ରିୟମାନେ, ପ୍ରଭୁଙ୍କର ଆରାଧନା ପ୍ରଶଂସା କରିବା ସମୟରେ ନିଜକୁ ଆଉ ଆନନ୍ଦ ସହକାରେ ପ୍ରଶଂସା କରିବାର ଅଛି ପ୍ରଭୁଙ୍କର। ସପ୍ତମରେ ଦେଖୁଛୁ, ଯାହାକି ଗୀତ ସଂହିତା 147ର 7ରେ ଯେ କ'ଣ ନା ଧନ୍ୟବାଦ ସହିତ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ଅଛି। ଆପଣଙ୍କ ଜୀବନରେ ପରମେଶ୍ୱର କ'ଣ କ'ଣ ଦେଇଅଛନ୍ତି ଆଉ ଆଜିର ଦିବସରେ, ଏହି ସପ୍ତାହ ମଧ୍ୟରେ ଆପଣଙ୍କୁ କ'ଣ କ'ଣ ଦେଇଛନ୍ତି ଆଉ କେଉଁ ପ୍ରକାର ମାଧ୍ୟମରେ ଆପଣଙ୍କୁ ପରିଚାଳନା କରିଅଛନ୍ତି, ସେଥି ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ଆପଣଙ୍କର ଅଭାବ ଥିଲା, ଅନେକ ପ୍ରକାର ସମସ୍ୟା ଥିଲା, ଅଶାନ୍ତି ଥିଲା, ଦୁର୍ଘଟଣା ଥିଲା, ଅସୁସ୍ଥତା ଥିଲା, ସେଥିରୁ ଆପଣଙ୍କୁ ପରମେଶ୍ୱର ନିଶ୍ଚୟ ଭାବରେ ସୁଚାରୁ ରୂପେ ପରିଚାଳନା କରିଥିବେ। ଅର୍ଥର ଆବଶ୍ୟକ ଥିଲା, ତାହା ଆପଣଙ୍କୁ ପରମେଶ୍ୱର ପ୍ରଦାନ କରିଛନ୍ତି। ସେହି ବିଷୟ ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ତେବେ ଆମେ ଏଥିରେ ଦେଖୁଛୁ ଯେ ଈଶ୍ୱରଙ୍କର ପ୍ରଶଂସା କରିବା ସମୟରେ ଧନ୍ୟବାଦ ଦେବାର ମଧ୍ୟ ଆବଶ୍ୟକ ରହିଅଛି। ଅଷ୍ଟମରେ ଦେଖୁଛୁ, ଯାହାକି ଦ୍ୱିତୀୟ ବଂଶାବଳୀ 29ର 30ରେ ଲେଖାଯାଏ ଯେ ହୃଷ୍ଟ ଚିତ୍ତରେ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଅଛି। ନବମରେ ଦେଖୁଛୁ, ଯାହାକି ଗୀତ ସଂହିତା 71ର 14ରେ ଲେଖାଯାଏ, ଅଧିକରୁ ଅଧିକ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଛି। ଦଶମରେ, ଯାହାକି ସେହି ଦ୍ୱିତୀୟ ବଂଶାବଳୀ 30ର 21ରେ ଲେଖାଯାଏ, ଦିନ ପ୍ରତିଦିନ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ। ଗୀତ ସଂହିତା 71ର 6ରେ ଲେଖାଯାଏ, ନିରନ୍ତର ଭାବରେ ଆମେ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଅଛି। ଶେଷରେ ଗୀତ ସଂହିତା 104ର 33ରେ ଲେଖାଯାଏ, ଜୀବନର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ବିଷୟ ଶିଖିପାରିଥିବେ, ଯାହାକି ପ୍ରଭୁଙ୍କର ପ୍ରଶଂସା। କିପରି ଭାବରେ କରିବାକୁ ହେବ, ତାହା ମୁଁ ପୁଣି ଥରେ ଆପଣଙ୍କୁ ସଂକ୍ଷେପରେ କହିବାକୁ ଚାହେଁ ଯେ ଈଶ୍ୱରଙ୍କର ଆରାଧନା, ଈଶ୍ୱରଙ୍କର ପ୍ରଶଂସା କରିବାକୁ ହେଲେ ଆତ୍ମାରେ ପ୍ରଶଂସା କରିବାକୁ ଆବଶ୍ୟକ ଅଛି ଏବଂ ସର୍ବାନ୍ତକରଣରେ ଆବଶ୍ୟକ ଅଛି। ଆଉ ଈଶ୍ୱରଙ୍କର ଆରାଧନା ବା ପ୍ରଶଂସା କରିବା ପାଇଁ ନିଜେ ବୁଝିଥିବାର ଅଛି ଏବଂ ନିଜର ଓଷ୍ଠାଧର ଆଉ ମୁଖ ଦ୍ୱାରା ଆନନ୍ଦରେ, ଧନ୍ୟବାଦ ସହିତ ଆଉ ହୃଷ୍ଟଚିତ୍ତରେ ଅଧିକରୁ ଅଧିକ ଭାବରେ ଆମେ ପ୍ରତିଦିନ, ଦିନ ପ୍ରତିଦିନ, ନିରନ୍ତର ଭାବରେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ବିଷୟ ଶିଖିପାରିଥିବେ। ଆପଣମାନେ ଆମର ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖାଉଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁବର୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।